ମନାଦେର ହାତ ଦେଇଦେଲୁ ତୋର ଏ ହାତ ମୁଁ ଉପାଡ଼ିକି ସେ ହାତରେ ଧରିଦେବି ହାତ ଛାଡ଼ କେବେ ଯଦି ମନ ଆଗକୁ ଆଖିରୁ ଫେରି ଚାହିଁଛୁ ତ ଆଖି ଦିଟାକୁ ତାଳିଦେବି ଶଳା ହାଣ୍ଡିଆ ପିଇଛୁ ମୋ ହାଣ୍ଡିଆ ଗନ୍ଧଟା କହୁଛି ମୋ ନାଳୁରୀ ଗନ୍ଧେଇବ କେବେ ନା ଉପରେ ଗାଡ଼ି କେବେ ଗାଡ଼ି ଉପରେ ନା ଆଜି କୋଉ ଦିନ ଥିବ କାଲି ମୋ ଦିନ ଆସିବ ମୋ ନାଁକୁ ଯଦି ମୁଁ ବାହାନା କରିଛି ମୋ ନାଁରେ କୁକୁର ବାଡ଼ିବ ଛାତିରେ ହାତ ବଢ଼ାଇ କହୁଛି ମୋ ନାଁ କେବଳ ମୋର ମୋ ନାଁ ମୋ ଛୁଆର ମା ହବ